ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ପଟେ ଆଜି ବର୍ଷା ଆସିଲାଣି। ମୋ ଖୁଡ଼ି ଆଜ୍ଞା ଏଠି କାଠ ସବୁ ଟେକୁଛନ୍ତି ଓଦା ହେଇଯିବ ବୋଲି। ଏପଟେ ଆମ ଝିଅ ରୋଷେଇ କରୁଛି। ରୋଷେଇ କରୁ କରୁ ମୋବାଇଲ ଦେଖା ଚାଲିଛି। ମୋବାଇଲ ନ ଦେଖିଲେ କ'ଣ ରୋଷେଇ କରି ହେଉଛି? ରୋଷେଇରେ ଜମା ମନ ଲାଗୁନି। ତାପରେ ଆମେ ପୋଖରୀ ଆଡ଼ରେ ସବୁ ଯାଇକି ବସିଛୁ। ଆମର ସବୁଦିନିଆ ଖଟି। ବର୍ଷା ତ ଆସିଲାଣି ସବୁପଟେ। ଦେଖନ୍ତୁ, ଅନ୍ଧାର ଦେଖାଯାଉଛି ପୁରା। ବର୍ଷା ଆସିଛି। ଆମେ ଏପଟେ ବସି ଖଡ଼ା ପକାଉଛୁ। ଦେଖିବେ ଆମେ ମାଛ କେମିତି ଧରୁଛୁ ଆମର ଖଡ଼ା ପକେଇକି ପୋଖରୀରେ। ଏଠି ଆମ୍ବ ଗଛ ଅଛି ନା, ଭଲ ଥଣ୍ଡା ଲାଗୁଛି। ସେଥିପାଇଁ ସମସ୍ତେ ପଳେଇ ଆସନ୍ତି ଏଠି ବସିବା ପାଇଁ। ଦେଖନ୍ତୁ କେମିତି ମାଛ ଧରାଯାଉଛି। ଆପଣମାନଙ୍କ ପଟେ ଏମିତି ଧରନ୍ତି କି ନାହିଁ, କମେଣ୍ଟ କରି କହିବେ। ଖାଲି କରାଣ୍ଡି ମାଛ ଧରୁଛି, କରାଣ୍ଡି ପଡ଼ୁଛନ୍ତି। ଆଉ କିଛି ମାଛ ଛାଡ଼ି ନାହାନ୍ତି ନା ପୋଖରୀରେ। ଗାଁ ପୋଖରୀ, ଗାଳି ଦେବେ। ଖାଲି କରାଣ୍ଡି ମାଛ ପଡ଼ୁଛନ୍ତି। ଯେମିତି ସୋଲଟା ଟାଣୁଛି, କହୁଛନ୍ତି ସତେ କି ଶଉଳ ପଡ଼ିଲା। ଗଲା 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 ଗଲା, ଏମିତି ପୁରା ଡରେଇ ଦେଉଛନ୍ତି। ମୁଁ ତ ଭାବିଲି ଟାଣି ନେଲାଣି ମାନେ ପହଣା କି ଶଉଳ କ'ଣ ଗୋଟେ ପଡ଼ିଛି ବୋଧେ। ଦେଖିଲା ବେଳକୁ ନା, ଛୋଟ କରାଣ୍ଡିଟା। ଦେଖନ୍ତୁ ଏହା କେମିତି ସୋଲ ବୁଡ଼ି ନେଲା। ଏଇ ଦେଖନ୍ତୁ କରାଣ୍ଡି ମାଛ। ଏଇ ଏପଟେ ଆମର ଚାହା ବୋଉ ବସିକି ପିଉଛି। ଅନ୍ଧାର ହେଇଛି। ମୁଁ କହିଲି ମୋତେ ଟିକେ ଚା ଦେ। କହୁଛି ମୁଁ ପିଇ ସାରିଲିଣି ପରା। ନାହିଁ, ଆଉ ଅଛି କି? ତୁ କୁଆଡ଼େ ଯାଇଥିଲୁ? ଖାଲି ତାଟିଆ ଧରିକି ବସିଛି। ତାପରେ କରାଣ୍ଡି ମାଛକୁ ଆଣି ଭାଜି ଦେଲୁ। ଭାଜି ସାରିଲା ପରେ ଆମର ପଖାଳ ଧରିକି ବସିଗଲୁ। ଆମ ଝିଅ ଖାଉଛି। ସେ ଆଗ ଖାଇସାରିଲା, ତାପରେ ମୁଁ ବସିକି ଖାଇଛି। ଦେଖନ୍ତୁ, ମୁଁ ଖାଉଛି ବସିକି।